କୋଉଟା ନେଇଥାନ୍ତୁ ତ କ'ଣ କରିବୁ ନାଇଁ ତୁ ତାକୁ ଫଟେଇ ଦେବୁ ମୁଁ ଭଲ ଭାବରେ ଜାଣିଛି କି ଫୋପାଡ଼ିବ ନାଇଁ ତାକୁ ନାଇଁ ତୁ ଆକୁ ନେ ତୁ ଆକୁ ଖେଳିବୁ କ'ଣ ତୁ ବଲ୍ ଖେଳିବୁ Playing with my mind, was that your intention? Cause I'm missing you. ମୁଁ ବସିବା ପାଇଁ କେତେ ଜାଗା ଆମେ ଗୋଟେ ଗାଡ଼ିରେ ଚାରି ତୁ କୁଆଡ଼େ ଯାଉଛୁ ବୁଲିବାକୁ କୁଆଡ଼େ ଯାଉଛୁ ଶୁଭୁନି ପାର୍କେ କୋଉଠି କହିଲୁ କୋଉ ଜାଗା ରାସ୍ତା ଦେଖିଛୁ ତା ଉପରେ ଡ୍ରସ୍ କରୁଛୁ ଇଆଡ଼ ନା ଇଆଡ଼ ନା ଆମେ ଗୋଟେ କାମ କରିବା ରାହୁଲା ଭାଇ ଗାଡ଼ି ନେଇକି ଯିବ ତେଲ ପକେଇକି ଆସିବ ଆମେ ଏଠି ଛିଡ଼ା ହେଇଥିବା ଏଇ ପାର୍କ ଟିକେ ବୁଲୁଥିବା ତାପରେ ସେ ପାର୍କ ଯିବା ଆମେ ଦୁଇଟା ପାର୍କ ବୁଲିବା ରାହୁଲା ଭାଇ ଯାଉ ଗାଡ଼ିରେ ତେଲ ପକେଇକି ଆସୁ ଆମେ ଭିତରେ ଯାଇଥିବା ହେଲା ଇ ଗଲେ ଇ ଇ ବଡ଼ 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 ଇ ବଡ଼ ଇ ନା ଯେ ଦେଖୁ ନେ ତୁ ଖା ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଇସ୍ ହଁ ତ ଆକ୍ଚୁଆଲି ଇଏ ଡୁଗୁ ଯିଏ ହେଉଛି ସେ ହେଉଛି ମୋ ନିଜ ଭାଇ ଆଣ୍ଡ ଆଇ ନୋ ଇଟ୍ସ ଭେରି ଅକୱାର୍ଡ଼ ବଟ୍ ଆମ ଦୁଇ ଜଣ ଭିତରେ ପାଖାପାଖି କେତେ ଡିଷ୍ଟାନ୍ସ ହେବ କହିଲୁ ପାଖାପାଖି 16 ବର୍ଷର ହେବ ନା ଆକୁ କେତେ ବୟସ ଆକୁ 5 କେତେ ମୋତେ 21 ହଁ 16 ବର୍ଷର ତ ଆମ ଦୁଇ ଜଣ ଭିତରେ ଡିଷ୍ଟାନ୍ସ ହେଉଛି 16 ବର୍ଷର ହଁ ଅକୱାର୍ଡ଼ ହେଲେ ଚଳେ ବଟ୍ ଇଟ୍ସ ଲାଇକ୍ ଗଡ଼୍ ଗିଫ୍ଟେଡ଼୍ ଆଣ୍ଡ ବହୁତ ବହୁତ ମାନେ କହିବାକୁ ଗଲେ ପୁରା ଇଏ ଏତେ ଦୁଷ୍ଟ ଇମାଜିନ୍ ବାହାରେ କାହାକୁ ବି ନେଇଯାଉ ଦୁଷ୍ଟ ସେ କାହାକୁ ବି ନେଇଯାଉ ଇଏ ସମସ୍ତଙ୍କ ଟପ୍ରେ ରହିବ କଣ୍ଟିନ୍ୟୁସ୍ଲି ତା'ର ଚାଲିଥିବ ସେ ଏବେ ଷ୍ଟାଣ୍ଡାର୍ଡ଼ 1 ବି ପଢ଼ିନି ଏବେ କ'ଣ ତାଙ୍କର ଚାଲେ ଉଦୟ ଚାଲେ SSBM-ରେ ନା ଅ ଆ ବି ନୁହଁ ବହି ପଢ଼ିବା ବି ଶିଖଉଛନ୍ତି SSBM ଏତେ ବି ଖରାପ ନୁହଁ SSBM-ରେ ପଢ଼ୁଛି ଆଣ୍ଡ ଯେଉଁମାନେ ବି ମୋତେ ଜାଣିନାହାନ୍ତି ମୁଁ ଜବ୍ କରେ ତା ସହିତ ଏବେ ବ୍ଲଗିଂ କଣ୍ଟିନ୍ୟୁ କରେ ତ ମୁଁ ଆକ୍ଚୁଆଲି ଏମିତି ହୁଏ କି ମୋତେ 5:30 ଉଠିବାକୁ ପଡ଼େ 5:30 ଉଠିକି 5:30 ଯିବି ଜିମ୍ ଯିବି ରିଟର୍ନ କରେ 8:30 ରେଡ଼ି ହେଇ ମୋତେ ଅଫିସରେ ପହଞ୍ଚିଲା ବେଳକୁ ସେଇ 9:30 ହେଇଯାଏ ତ ସିଏ ଏଇ ଟାଇମ୍ରେ କ'ଣ କରେ ସିଏ 6:30 ତା'ର ଥାଏ ସ୍କୁଲ ଥାଏ 8:30 ବେଳକୁ ରିଟର୍ନ ହେଇଯାଏ ତ ସେ ଟାଇମ୍ରେ ମୁଁ ଘରେ ରହେ ନାହିଁ ସିଏ ମୋର ଠିକ୍ସେ ଦେଖାପାଏ ନାହିଁ ମୁଁ ତା'ର ଦେଖାପାଏ ତ ମୁଁ ତା ସହିତ କେବେ ବି ହେଲେ ଇଣ୍ଟରାକ୍ଟ ହେଇପାରେନି ଆମ ରୁମ୍ ବି ଅଲଗା ଅଲଗା ତ ଗୋଟିଏ ଘର ମାନୁଛି ନିଜ ଭାଇ କିନ୍ତୁ ମାନେ ଟାଇମ୍ର ବହୁତ ଇଏ ଥାଏ ମୁଁ ଆସିବି ପୁଣି 10:30 ମୁଁ ଖାଇପିଇକି ପୁଣି 11 ଭିତରେ ମୁଁ ଶୋଇପଡ଼େ ତ ଆମ ଭିତରେ କେବେ ହେଲେ ଇଣ୍ଟରାକ୍ଟ ହେଇପାରେନି କି ସେ ମାନେ କଥାବାର୍ତ୍ତା କି ସାନ ଭାଇ ହିସାବରେ ଯାଇକି ମୁଁ ବଡ଼ ଭାଇ ତା ସହିତ ଖେଳିବା ବୁଲିବା କିଛି ବି ହେଇପାରେନି ତ ଆଜି ମୁଁ କହିଲି ନା ଗୋଟେ ଦିନ ଛୁଟି ନେବା ତାକୁ ବୁଲେଇ ନେବା ପାର୍କ ତାକୁ ଭଲ ଲାଗେ ପାର୍କରେ ଭଲ ଲାଗେ ପାର୍କରେ ବୁଲିବା ତ ପାର୍କ ବୁଲେଇ ଆଣି ତାକୁ ନେଇକି ଆସେ ଲିଟରାଲି ତା ହରକତ ଦେଖିବ ଭାଇ ଏତେ ଡମ୍ପ ନୁହଁ ଲାଇକ୍ ତା ହରକତ ମଜା ଆସିଯିବ ଦେଖାଉଛି ବୁଝି ଦେଖିଲେ ଜାଣିପାରିବ ଆସ୍ତେ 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 ଆଚ୍ଛା ଭିତରକୁ ଆଲାଉ ନାହିଁ ଆଚ୍ଛା ହଉ ଠିକ୍ ଅଛି ଚାଲ ଆମେ ବାହାରେ ଖାଇଦେଇକି ଆସିବା ଚାଲ ଆମର ଡିକି ବି ନାହିଁ ଡିକିରେ ବି ରଖିଦେଇଥିଲେ ହେଇଥାନ୍ତା ଆରେ ଆକ୍ଚୁଆଲି ତା ଭଲ ବି ଏ ଜିନିଷଟା ଯେ ପାର୍କ ଭିତରେ କିଛି ଖାଇବା ଜିନିଷ ଆଲାଉ ନାହିଁ ହଁ ଅଳିଆ କରିବନି କ'ଣ ନବୁ କ'ଣ ଖେଳଣା କ'ଣ ନବୁ
କୋଉଟା ନବୁ? ଖେଳଣା ନେବି ଚାଲ। କ'ଣ ନବୁ କହ? ତୁ ଯଦି ନବୁ ଏଇଟା ନେ, ଏଇଟା ନେ, ଏଇ ଫୁଟବଲ୍ଟା ଖେଳିବୁ, ଏଇଟା ନେ, ଏଇଟା ନେ ଖେଳିବୁ, ଆଉ କ'ଣ ନବୁ? ସେଗୁଡ଼ା ସବୁ କିଛି ତୋ ପାଇଁ ନାହିଁ, ତୁ ଯଦି ନବୁ ଏଇଟା ନେଇ ଚାଲେ। ତୁ କ'ଣ କରିବୁ ତାକୁ? ସେଇଟା କ'ଣ କରିବୁ? ଆରେ ସେଇଟା ତୋ ପାଇଁ ନୁହେଁ, ସେଇଟା ନାହିଁ, ତୁ ନାହିଁ, ତୁ ନବୁ ଯଦି ଏଇଟା ନାହିଁ। ଏଇଟା ଭାଇ କେତେ? ଏଇଟା ଦେଇଦେବ। ନା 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 ସେସବୁ କିଛି ନାହିଁ, ନାଇଁ ଗୋଲି ନାହିଁ, ତୁ ଏଇଟା ନବୁ, ଏଇଟା ନେଇକି ପାର୍କରେ ଖେଳିବୁ। ତାକୁ ତୁ କ'ଣ, ତାକୁ ମୁଁ ଜାଣିଛି ତୁ ଭଲ ଭାବରେ କିଛି କରିବୁନି, ତାକୁ ଭାଙ୍ଗିଦେବୁ। ନା ତୁ ଆକୁ ଯଦି ନବୁ ତାକୁ ନେଇକି ତୁ ଖେଳିବୁ, ନହେଲେ କିଛି ନାହିଁ, ଭାଙ୍ଗିକି ଫୋପାଡ଼ିବ। ନାଇଁ ତାକୁ ନାହିଁ, ତୁ ଆକୁ ନେ, ତୁ ଆକୁ ଖେଳିବୁ। କ'ଣ ତୁ ବଲ୍ ଖେଳିବୁ? ତୁ ବଲ୍ ଖେଳିବୁନି ଆଉ କ'ଣ ଖେଳିବୁ? କ'ଣ ଏଇଟା? କ'ଣ ମାଛ ଇଏ ବା ଏରୋପ୍ଲେନ୍? ଏଇଟା କ'ଣ? ଏଇଟା ଏରୋପ୍ଲେନ୍ ଛାଡ଼ିଦେବି। ଏଇଟା କେତେ? କେତେ ନା? 40 ଟଙ୍କା ହେଲା ଖୁସି। ବଲ୍ ନେଇ ଖେଳିବା ବଦଳେ ନା ନା ବଲ୍ରେ ଖେଳିବିନି, ବଲ୍ଟା ନେଇଥାନ୍ତୁ ଖେଳିଥାନ୍ତୁ। ସେ ବଢ଼ିଆ କହିବ, ସେ ବଢ଼ିଆ କହିବ। ଡୁବୁ ଏଇଗୁଡ଼ା କ'ଣ? ଏଇଗୁଡ଼ା କ'ଣ ଯେଉଁଟା ଲଗେଇଛୁ? ନା ନା ଏଇଟା କ'ଣ କହନ୍ତି? ନା କ'ଣ ଟିସ୍କର କ'ଣ କହୁଥିଲେ? ଏଇଟା କ'ଣ କହନ୍ତି? ଟିସ୍କର କାର୍ଟୁନ୍ ମାନେ ଖେଳଣା। ସେ କୋଉଠୁ ଶିଖୁଛି ଏସବୁ କଥା ଗୁଡା? ଆଉ ତଳକୁ ଆସିବୁନି, ଆଉ ତଳକୁ ଆସିବୁନି। କ'ଣ ହଁ ସେପଟେ ରାହୁଲ ଆଉ ଡୁଗୁର, ଏପଟେ ସିମିଅନ ଏକା। ସିମିଅନ ୱେଟ୍ ନେଇପାରିବୁ? ରାହୁଲ ନେକ୍ସଟ ଟାଇମ୍ କହିବେ ତମେ ଭିତରେ ତିନିଜଣ ଏଣ୍ଟ୍ରି। ନା ନା ମୋର କୌଣସି ବି ସର୍ଟ ନାହିଁ, ଛୋଟ ଛୁଆ ଦୋଳିରେ ଖେଳିବାର। ନା ନା ଜମାନ କ'ଣ ତଳକୁ କର, ତଳକୁ କର। ରାହୁଲ ଆଉ ସିମିଅନ ତମେ ଦୁଇ ଜଣ ଯଦି ୱେଟ୍ ମାପିବ କାହାର ଅଧିକ ହବ? ତୋର କେତେ ଅଛି? ତୋର ନାଇଁ ପେଟ ନୁହଁ, ତୋ ୱେଟ୍ କେତେ? ଫିର୍ ବି ଲାଷ୍ଟ ଟାଇମ୍ କେତେ ଥିଲା? ନାଇଁ କହ କେତେ, କନଫିଡେନ୍ସ ଫିର୍ ବି 70 ଥିବ, 70 କି 72, 72। ତୋର? ମୋର ବି 72। ଏବେ ଏଇଟା କେମିତି ଛାଡ଼ିଲା ଏବେ ଇଏ ହେଇଗଲା ବୋଲି? ନା ମତେ ଅଧିକ ଲାଗୁଛି ଥିଲା, ଏବେ ବଢି ଯାଇଛି, ଏବେ ବଢି ଆହୁରି ମୋଟା ଥିଲା, ଏବେ ତ ଟିକେ ଝଡିଛି। ହଁ ନାଇଁ ସେଇଟା ବି କହିପାରିବିନି, ଆଗେ ସେ ବହୁତ ମୋଟା ଥିଲା। ଲାଷ୍ଟ ତୁ ଯୋଉ ପୁରୀ ବାଲା ବ୍ଲଗରେ ଭିଡିଓରେ ଦେଖିବୁ କୋଉ କେତେ ମୋଟା ଥିଲା ଜାଣିଛୁ? ସେ ଡରୁଛି କେତେ ଦେଖେ ପୁରା ହାତ ଛାଡି ଦଉଛି। ହଉ ଆସେ ହେଇଗଲା, ଶୁଣ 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 ସେ କଣ ହଉଛି? ସେ ଜମା ଶୁଣୁନି। କଣ ୟେଲୋ ପାଣି? କଣ ଫ୍ରୁଟି ୟେଲୋ ପାଣି? ଓ ଏରୋପ୍ଲେନ, ଏରୋପ୍ଲେନ ତୁ ପା ନେଇକି ଆସିଥିଲୁ, ତୁ ଜାଣିନୁ? ଆଉ ସିମିଅନ ଭାଇକୁ କହି ସିମିଅନ ଭାଇ ନେଇକି ଆସିବେ। ହଁ ଯା ଟାଟା। ତ ଡୁଗୁକୁ ଏବେ ଘରେ ଛାଡ଼ିଦେଲି, ଟାଇମ୍ ଫିଲହାଲ ତ 6:30 ପାଖାପାଖି। ସିମିଅନ ଆଉ ରାହୁଲକୁ ଗୋଟେ ଦୋକାନରେ ଛାଡ଼ିଦେବି, କଲେ ୱେଟ୍ କରିବେ ବୋଲି ଯିବା ତାଙ୍କ ପାଖକୁ।
ଭିଡିଓ ଚକରରେ ରୁହନି, ଗାଡି ବି ଅନ୍ ହଉଥ ସରିନି ତୋର, ଜଲ୍ଦି କା ଯିବା ତ ପୁଣି ମଧୁଆ ଭଳିଆ କଥାବାର୍ତ୍ତା କରୁଛୁ ଦେଖୁଛୁ ଡ୍ରାଇଭର ଲୋକ ବା ଡୁଗୁକୁ ଛାଡ଼ିବା ପରେ ମୋ ଘରେ ଛାଡ଼ିବା ପରେ ଆମେ ରାକେଶକୁ ଫୋନ୍ କଲୁ, ରାକେଶକୁ ଫୋନ୍ କରି ପଳେଇଲୁ ଚିକେନ୍ ପକୋଡ଼ା ଖାଇବାକୁ, ଚିକେନ୍ ପକୋଡ଼ା ଖାଇକି ଆସିଲୁ। ଏବେ କଟକର ଫେଭରେଟ୍ ପ୍ଲେସ୍, ଆଇ ଲଭ୍ କଟକ। କି ଡୁଗୁକୁ ଆଣିବାର ଭିଡ଼ିଓରେ ଏଇଟା ରିଜନ୍ ଯେ କିଛିଟା ମାନେ ସବସ୍କ୍ରାଇବର ମାନେ ଅବଭିଅସ୍ଲି ଫ୍ରେଣ୍ଡ ମାନେ କହୁଥିଲେ ସାନ ଭାଇକୁ ଆଣ, ସାନ ଭାଇ କଣ୍ଟେଣ୍ଟ ଇଏ କର। ମୁଁ କହିଲି ହଁ ଠିକ୍ ଅଛି, ଆକୁ ବି ଟ୍ରାଏ କରିନେବା, ଆଣ୍ଡ ସେମିତି ବି କିଛି ପ୍ରୋବ୍ଲେମ୍ ନାହିଁ। ଫ୍ୟାମିଲି ମେମ୍ବର କାହାକୁ ବି ଆଣିବାର ପ୍ଲାନ୍ ନାହିଁ। ତ ବ୍ଲଗ୍ଟା ଦେଖ, ବ୍ଲଗ୍ଟା ହେଉଛି ମୋ ପର୍ସନାଲ୍, ଆଉ ଏଇଟା ମୋର। ମୁଁ ଚାହୁଁନି ମୁଁ ଏଥିରେ ଫ୍ୟାମିଲିକୁ ଇନକ୍ଲୁଡ଼୍ କରିବି ବୋଲି, ବଟ୍ ଡୁଗୁ ଇଟ୍ସ ଓକେ, ଫାଇନ୍। ଡୁଗୁ ପାଇଁ ଚଳିବ, ଡୁଗୁ ଆସିଲେ କିଛି ସେମିତି ଅସୁବିଧା ନାହିଁ କି କିଛି ଏଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ କି କ୍ରିଏଟ୍ କରିବାକୁ ପଡ଼ିବ ସେମିତି କିଛି ବି ନାହିଁ। ଡୁଗୁ ଚଳିବ। ଆଣ୍ଡ ଆଜିର ବ୍ଲଗ୍ ଦେଖ କେମିତି ଲାଗିଲା କହିବ। ଲାଇକ୍, କମେଣ୍ଟ, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍। ବାଏ ବାଏ, ଟେକ୍ କେୟାର୍, ସି ୟୁ ଟିଲ୍ ଦ ନେକ୍ସଟ ଭିଡ଼ିଓ। ୱାଚ୍ ହଟ୍ ଏକ୍ସପ୍ରେସ୍।